ବର୍ତ୍ତମାନ ସମୟରେ 50 ଓଭର ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟ ଭାରତ ମାଟିରେ ଖେଲା ଯାଉଥିବା ବେଳେ ଏହି ଟୁର୍ଣ୍ଣାମେଣ୍ଟର 33ତମ ମ୍ୟାଚ୍ ଭାରତ ଓ ଶ୍ରୀଲଙ୍କା ମଧ୍ୟରେ କାଲିକୁ ଖେଲାଯିବ। ଏହି ମ୍ୟାଚ୍ ପୂର୍ବରୁ ଭାରତ ଦଳର ସମସ୍ତ ଖେଳାଳି ଏବଂ ଅଧିନାୟକ ରୋହିତ ଶର୍ମାଙ୍କ ନେତୃତ୍ୱରେ ମୁମ୍ବାଇ ଷ୍ଟାଡିୟମରେ ଅଭ୍ୟାସ ଜାରି ରଖିଛନ୍ତି। ଅନ୍ୟପଟେ ଶ୍ରୀଲଙ୍କା ବିପକ୍ଷ ଏହି ମ୍ୟାଚ୍ରେ ଭାରତ ଦଳରେ ହେବାକୁ ଯାଉଛି ଅନେକ ପରିବର୍ତ୍ତନ। ସୂଚନା ଅନୁଯାୟୀ IPL ସିଜନରେ ଚମତ୍କାର ବ୍ୟାଟିଂ ପ୍ରଦର୍ଶନ କରିଥିବା ଅନେକ ଯୁବ ଖେଳାଳିମାନଙ୍କୁ ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ରେ ଖେଲୁଥିବା ନଜର ଆସିବେ। ଏହି ମ୍ୟାଚ୍ ପାଇଁ BCCI ଭାରତ ଦଳର ଅନେକ ବରିଷ୍ଠ ଖେଳାଳିଙ୍କୁ ବାହାର କରିବେ। ତେବେ ଚାଲନ୍ତୁ ଜାଣିବା ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ ପାଇଁ ଭାରତ ଦଳର ପ୍ଲେଇଂ 11 କ'ଣ ହୋଇପାରେ। BCCI ଦ୍ୱାରା ମିଳିଥିବା ସୂଚନା ଅନୁଯାୟୀ ଭାରତ ଦଳ ପାଇଁ ଓପନିଂ କରିବେ ରୋହିତ ଶର୍ମା ଏବଂ ଶୁଭମନ ଗିଲ୍। 3 ନମ୍ବରରେ ବିରାଟ କୋହଲି, 4 ନମ୍ବରରେ ଶ୍ରେୟସ ଆୟର ଏବଂ 5 ନମ୍ବରରେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ KL ରାହୁଲ। ଏହାପରେ 6 ନମ୍ବରରେ ଖେଳିବେ ସୂର୍ୟା କୁମାର ୟାଦବ, 7 ନମ୍ବରରେ ଖେଳିବେ ରବୀନ୍ଦ୍ର ଜାଡେଜା ଏବଂ 8 ନମ୍ବରରେ ଖେଳିବେ ମହମ୍ମଦ ଶାମି। 9 ନମ୍ବରରେ ଖେଳିବେ କୁଲଦୀପ ଯାଦବ ଏବଂ 10 ନମ୍ବରରେ ଖେଳିବେ ଜସପ୍ରୀତ ବୁମରା ଓ 11 ନମ୍ବରରେ ଖେଳିବେ ରବିଚନ୍ଦ୍ରନ ଅଶ୍ୱିନ୍।